ସାରା ବିଶ୍ୱରେ ତାର କାୟା ବିସ୍ତାର କରିଚାଲିଛି କରୋନା ଭାଇରସ୍। ଦିନକୁ ଦିନ ତାର ସଂକ୍ରମଣ ସଂଖ୍ୟା ବଢ଼ିବାକୁ ଲାଗିଛି ଏବଂ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ଏ କରୋନା ଭାଇରସ୍ରୁ କିଭଳି ଭାବେ ମୁକ୍ତି ପାଇବାକୁ ହେଲେ ଅନେକ ଗୁଡ଼ିଏ ବାବା ହେଉ ଅନେକ ଗୁଡ଼ିଏ ବ୍ୟକ୍ତିବିଶେଷ ହୁଅନ୍ତୁ ସେମାନେ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ବିଗତ ଦୁଇ ତିନି ଦଳେ ବାବା ଆର୍ତ୍ତତାଣ କହିଥିଲେ ଯେ ତାଙ୍କର ଦୈବୀ ଶକ୍ତି ଝଡ଼ାଫୁଙ୍କା ମାଧ୍ୟମରେ ସେ କରୋନା ରୋଗକୁ ଭଲ କରିଦେବେ। ସରକାର ଥରେ ସୁଯୋଗ ଦେଇ ମୋତେ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ମୋ କରୋନା ରୋଗକୁ ଭଲ କରିଦେବେ। ଆଜି ଜଣେ ସାଂସଦ ଆସିଛନ୍ତି ଚର୍ଚ୍ଚାର ପରିସରକୁ, ସାଂସଦ ପ୍ରଜ୍ଞା ସିଂ ଠାକୁର। ସେ କହିଛନ୍ତି ଏହି କଳିଯୁଗର ସବୁଠାରୁ ସତ୍ୟର ଠାକୁର ହେଉଛନ୍ତି ବୀର ହନୁମାନ। ତ ଯେଉଁ ବ୍ୟକ୍ତିମାନେ ଯେଉଁ ସଂକ୍ରମିତ ଥିବା କରୋନା ଭାଇରସ୍ର ରୋଗୀମାନେ ଯଦି ହନୁମାନଙ୍କର ପାଠ କରିବେ ଅର୍ଥାତ୍ ହନୁମାନ ଚାଳିଶା ପାଠ କରିବେ, ତାଙ୍କର ନିଶ୍ଚିନ୍ତ ଭାବରେ କରୋନା ଭାଇରସ୍ ଦୂରେଇ ଯିବ, ସେ ରୋଗମୁକ୍ତ ହେବେ। ବ୍ୟୁରୋ ରିପୋର୍ଟ ଶ୍ରୀ ଟିଭି ନ୍ୟୁଜ୍।